ଆଜି ବି ଦଶନ୍ଧି ବେଳର ପରମ୍ପରା ଉଜ୍ଜୀବିତ ରହିଛି, ଯାହାକି ବିଶ୍ୱାସ ଓ ଆସ୍ଥାପନା ଏବେ ବି ଲୋକଙ୍କ ଭିତରେ ଦୃଢ଼ୀଭୂତ ଭାବେ ରହିଆସିଛି। ସେହିଭଳି ବାଲିଯାତ୍ରା ବା ଭୀମା ବିବାହ ପର୍ବ କଳାହାଣ୍ଡି ଜିଲ୍ଲାର କୋକ୍ସରା ବ୍ଲକ ନାଗପଡ଼ା ଗ୍ରାମଠାରେ ଗତ 15 ଦିନରୁ ଆରମ୍ଭ ହୋଇ ମାଘ ମାସ ଶୁକ୍ଳ ପକ୍ଷରେ ଏହା ଶେଷ ହେବାକୁ ଥିବା ଜଣାପଡ଼ିଛି। ତେବେ ଏହି ପର୍ବରେ ଭୀମା ଦେବତାଙ୍କୁ ହିଁ ପୂଜା କରାଯାଇଥାଏ। ଏପରିକି ଭୀମା ଦେବତା ମା ଗର୍ଭରେ ରହିବା ଠାରୁ ଆରମ୍ଭ କରି ଜନ୍ମ ହେବା, ବାଲ୍ୟଲୀଳା ଓ ଯୌବ ଅବସ୍ଥା ହେବା ଯାଏଁ ପରିପୂର୍ଣ୍ଣ ରୂପ ଦେଇ ଭୀମା ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଆଉ ସେ ଯୁବା ଅବସ୍ଥା ହେବା ପରେ ତାଙ୍କ ପାଇଁ କନ୍ୟା ତଥା ବିବାହ ପ୍ରସ୍ତାବ ରଖାଯାଏ। ବାଲିଯାତ୍ରା ହେବା ଆମର ଯେତେ ଆମର ନା ବସର ଲୋକ ଅଛୁ ସବୁ ଆସବେ, ସବୁ ଲୋକ ବିହା କରମୁ, କନ୍ୟା ମାଙ୍ଗି ଯିବୁ, ସବୁ କରବାଟା। ତ ଏଇ ଯାତ୍ରା ହେବାକେ ଆପଣ କେନ୍ତା ଉତ୍ସାହ ଲାଗୁଛେ? ଭଲ ଲାଗୁଛେ କି? ଭଲ ଲାଗୁଛେ। ତ ଏଇ ପୂଜାରେ ତମ ଗୁରୁତ୍ୱଟା କାଣା ରହିଛି? କେନ୍ତା କରି ପୂଜା କରସ, କାଣା କରସ? ଏନ୍ତା କରି ଯାତ୍ରା କରସୁଁ, ସେଟା ଦେବୀ ମହାପୁରୁ ମାନକେ ସବୁ ଆହ୍ୱାନ କରସୁଁ, ଏମିତି ଆମେ ବସୁ ବସିକରି ଯୋଗ ଧ୍ୟାନ ଯୋଗ ତପ କରସୁଁ, ଆର୍ କେନ୍ତି ଯାତ୍ରା କେ ଆରମ୍ଭ କରସୁଁ। ତ ଏଇଟା କେତେ ଦିନ ଚାଲସି? କେତେ ଦିନ? 3 ମାସ ଖଣ୍ଡେ ଚାଲି। ତାପରେ କେନ୍ତା କରସନ୍? ତାପରେ ବିବାହ ହେବା, ସେ ଦେବୀକେ ବିବାହ ପତ୍ର କରି ବୋଲି ପୂଜା ଦେବେ, ତାକେ ଲାଷ୍ଟକେ ଶିଖରା। ତେବେ ବିଶ୍ୱାସ ରହିଛି ଯେ ଜଣେ ଲୋକଙ୍କ ଦେହରେ ଦେବତା ସବାର ହୋଇ କନ୍ୟା ମନୋନୀତ କରିଥାନ୍ତି। ପରେ ନିକଟସ୍ଥ ଗ୍ରାମ ହେଉ ବା ଦୂରନ୍ତ ହେଉ, ଯେଉଁଠି ପସନ୍ଦ ହୋଇଥାଏ ସେହି ଗାଁକୁ ବିବାହ ପ୍ରସ୍ତାବ ନେଇ ଯାଇଥାନ୍ତି, ଏବଂ ସେହି ଗାଁ କନ୍ୟା ପିତାମାତାଙ୍କ ସ୍ୱୀକୃତିରେ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥାଏ। ପୂର୍ବପୁରୁଷମାନେ ଯାହା ଇତିହାସ ରଚିକିରି ଗଲେ, ସେହି ଇତିହାସକେ ଆମେ ପରମ୍ପରାକେ ବଜେଇ ରଖ୍ବା ଲାଗି ଆଜି ସବୁ ଭାଇଚାରା ଏକ ହେଇକିରି ଆମର ନାଗ ବସ ଏକତ୍ରିତ ହେଇକିରି ଆମର ଭୀମା ଦେବତାର ବାଲିଯାତ୍ରା କରୁଛୁ। ବାଲିଯାତ୍ରାର ଉଦ୍ଦେଶ୍ୟ କାଣା, ତାର ଗୁରୁତ୍ୱତା କାଣା? ସେଇ ବାଲିଯାତ୍ରାର ଉଦ୍ଦେଶ୍ୟ ହେଲା, ସେ ଆମର ପୂର୍ବପୁରୁଷମାନେ କରିଥିଲେ, ଆମେମାନେ ତ ସେତିକିବେଳେ ଜନ୍ମ ନେଇ ହେଇଛି, ଆଜି ସେଇ ପରମ୍ପରାକେ ବଜେଇ ରଖ୍ବାର୍ ଲାଗି ଆମର ଆମର ଯେଉଁ ଆମର ଦାଦା କାକା ବଡ଼ ବାପା ମାନେ ସେମାନେ ସେ ଗୋଟେ ଭାଇଚାରାକେ ଡାକିକରି ଆମର ଗୋଟେ ଅଛେ ପିତୃକେ ଆମେ ଗୋଟେ ପୂଜା କରମୁ ଭୀମା ଦେବତାକେ ବୋଲିକରି ଏଇ ଯାତ୍ରାଟା ଚାଲିଛେ। ଆମର ବଂଶର ବାଲିଯାତ୍ରା ଦୀର୍ଘ ମାସେ ତଳେ ଆମର ପରମ୍ପରା ଗୋଟେ ଅଛେ, ଗତ 61 ବର୍ଷ ଆଜି ହେଇଯାଇଛେ, 61-62ରେ ଆମର ଗୋଟେ ବାଲିଯାତ୍ରା ହେଇଥିଲା, ଯେନ୍ମାନେ କି ଆମ ପୂର୍ବପୁରୁଷମାନେ କରିଥିଲେ। ଆମେମାନେ ହେତିବେଲ୍କେ ଏକଦମ୍ ଛୋଡ଼ୁଥିଲୁ, କିଛି ବି ନେଇ ଜାଣୁ, କିନ୍ତୁ ସେଇଟା ଦୀର୍ଘ 60 ବର୍ଷ 61 ବର୍ଷ ହେଇଗଲା। ତାପରେ ଭାଇମାନେ ସମସ୍ତେ କଥା ହେଇକରି ଆମର 16 ଟାଙ୍କାର ଭାଇମାନଙ୍କୁ କଥା ହେଲୁ, ଆର ଇ ବର୍ଷ ଯେକୌଣସି ପ୍ରକାରେ ବାଲିଯାତ୍ରା ସମ୍ପୂର୍ଣ୍ଣ କରିବା ଲାଗି ଆମେ ନିର୍ଦ୍ଧାରିତ ହେଲୁ। ଏଇଟା କେତେ ଦିନ ଯାଏ ଚାଲବା ଆଜ୍ଞା? ଏଇଟା 4 ମାସ ଧରି ଚାଲବା। ଏଇଟା କାହାକେ ପୂଜା କରାଯାଇସି? ଏଇଟା ଦେବାଦେବୀକୁ ସମସ୍ତଙ୍କୁ ପୂଜା କରାଯାଇସି, ଖାସ କରି କେନ୍ ଦେବାଦେବୀ? ଆମ ଭୀମା ଦେବତା କହିବେ ବୋଲେ ହେତ୍କି ତ ଖାସ ନେଇ ଜାଣିନି। ସେହି କ୍ରମରେ ଚଳିତ ବର୍ଷ 26 ଖଣ୍ଡ ଗ୍ରାମର ନାଗବଂଶୀୟଙ୍କ ଆୟୋଜନରେ ନାଗପଡ଼ାଠାରେ ଏହି ପର୍ବ ଅନୁଷ୍ଠିତ ହେଉଛି। କୁହାଯାଏ ଯେ ଏହି ପର୍ବ 50-60 ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୁଏ। ସେପଟେ ଏହି ପୂଜାର ବିଶେଷତ୍ୱ ହେଉଛି ଯେ ତୃତୀୟ ଲିଙ୍ଗ ବ୍ୟକ୍ତି ହିଁ ଭୀମା ଦେବତାଙ୍କର ପୂଜାର୍ଚ୍ଚନା କରିଥାନ୍ତି, ତେଣୁ ଟିକାଟସ୍ଥ ଲଡ଼ୁଗାଁ ଓ ମଟର ଗ୍ରାମରେ ତୃତୀୟ ଲିଙ୍ଗି ଦୁହେଁ ଏ ବର୍ଷର ପୂଜାର୍ଚ୍ଚନା କରୁଥିବା ଜଣାପଡ଼ିଛି। ଆଉ ସେମାନଙ୍କର କହିବା କଥା ଯେ ପ୍ରଥମ ଦିନରେ ଦୈବୀ ପୀଠ ସ୍ଥାପନ ସହ ସର୍ବଦେବାଦେବୀଙ୍କୁ ଆହ୍ୱାନ କରାଯାଇଥାଏ, ଏହାପରେ ଧରଣୀ ମାଙ୍କୁ ସ୍ତମ୍ଭ ସ୍ଥାପନ କରାଯାଇ ଦେବତାଙ୍କ ସହ ସମ୍ଭୋଗ ବା ଚଉଠି ହୋଇଥାଏ, ଯାହା ଧରଣୀ ମା ଗର୍ଭଲାଭ କରିଥାନ୍ତି। ଆଉ ସେହି ପରିପ୍ରେକ୍ଷୀରେ ପ୍ରଥମ ଗର୍ଭ ସଞ୍ଚାର ଖବର ପ୍ରଘଟ ହେବା ପରେ କଳସ ଯାତ୍ରା ଆରମ୍ଭ ହୋଇଥାଏ। ସେହି ଅନୁସାରେ ଏଠାରେ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ କିଛି ଦିନ ପରେ ଭୀମା ଦେବତା ଜନ୍ମ ନେବେ, ତେଣୁ ଦୀର୍ଘ 5 ମାସ ଧରି ଏହି ପୂଜାର୍ଚ୍ଚନା ଚାଲୁଥିବା ଜଣାପଡ଼ିଛି। ଆମର ପୁରୁଷାର ପରମ୍ପରା ବାଲି ବସା ଏ ବର୍ଷ ଆରମ୍ଭ କରିଛୁ, ଏବେ ଏଇଟା ତ 10 ମାସ ହେଲା, ଏବେ ତ ପୁଣି ଗଲା ପରେ ଟପ୍ ରହିହେବ,
ତାପରେ ଆରୁ ଖଲା ସରିଲା ଆରମ୍ଭ କରିବୁ ଯେ ମାଘ ମାସେ ସମାଜ ପୂଜା କରସନ୍ ବୋଲି ଶୁଣିଛୁ ଛୋଡ଼ିଥିଲୁ ଯେ ଆମ ନାଗ ଅନୁସାରେ ବୋଲି ଧୂମା ଯାତ୍ରା ସେ ତାକେ 14 ବର୍ଷ କି 20 ବର୍ଷ ବିହା କରିବା ସେଇଟା ବହୁତ ବର୍ଷ ହେଇଗଲା କରିନେ ଗୋଟା 60 ବର୍ଷ ହେଇଗଲା 2 ବର୍ଷ ସମସ୍ତ ଭାଇ ମିଶିକରି ସେ ଧୂମା ଯାତ୍ରାକୁ ବିହା କରିଥିଲେ ଆଜ୍ଞା କଳସୀ ଯାତ୍ରା ପାଣି ଆଣିଯିବୁ ସ୍ଥାପନ କରିବୁ ଦେବୀ ଦେବତାକେ ଡାକିବୁ ସମସ୍ତ ନୂଆ ନୂଆ ଶ୍ରୀରାମମାନେ ହେବେ ଆରୁ ଉତ୍ସାହିତ ହେବା ତାପରେ ଯେ ଭୀମା ଚଗବା ସଦବନ ପରୀକ୍ଷା କରିକିରି ତାକେ ସବୁ ପ୍ରକାର ଜିନିଷ କରାହେବା ତେଣୁକି ସେ ବଲବା ଯେ ମୋତେ ବିହା କରିଦେବ ବହିଲ ତାପରେ କନ୍ୟା ବାଗି ଯେଉଁ ଶୁଭବା ଯେନ୍ ଗାଁରେ ଶୁଭବା ଯା ଘରେ ଦେବେ ଆଗରୁ ନିଷ୍କର କରାହେଇଛି ତାପରେ ସେ ସ୍ୱୀକାର ନେଲା ବେଳେ ଆସିକରି ଭୀମା ଦେବତାକେ ଆମେ ବିହା କରିଦେବୁ ବିହା କଲା ପରେ କେନ୍ତା କରସନ୍ ବିହା କଲା ବେଲେ ଦୁଇଟା ଲୋକର ଗଛକେ ମୂର୍ତ୍ତି ବନେଇ କରି ଆର ଯେନ୍ ଲୋକମାନେ ବଲି ଦିଆ ହେବା ସେ ଲୋକମାନେ ଖୁଟା ଗଡ଼ା ହେବା ଦୁଇ ଲୋକ ସେଟା ସବୁବେଳେ ପୂଜା ଖାଇବେ ଯେନ୍ ଦିନ ଆର ସେ ଦୁଇ ଲୋକ ଯେନ୍ ଦିନ ଜୋଟା ଜୁଟି ହେଇଯିବ ମୁଢ଼ି ଜୋଟା ଜୁଟି ହେଇଯିବ ପୁନର୍ବାର ଆର ସେ ମାନେ ସେପଟେ ଏହି ପର୍ବ ପାଳନ କଲେ ବଂଶୀୟମାନଙ୍କ ମଙ୍ଗଳ ହେବା ସହିତ ଧନଜନରେ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ଥିବା ଆୟୋଜକ ନାଗବଂଶୀୟମାନେ ପ୍ରକାଶ କରିଛନ୍ତି ଶୀଘ୍ର ଶୀଘ୍ର।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୋଭିତ ଗାନ୍ଧୀଙ୍କ ରିପୋର୍ଟ କୋଣାର୍କ ଲାଇଭ୍।